ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଜୀବନରେ କିଛି କରିକି ଦେଖେଇବାର ଅଛି, ଆକାଶର ସେହି ସୀମାକୁ ଛୁଇଁବାର ଅଛି ଯାହାକୁ ତୁମେ ଛୁଇଁବା ପାଇଁ କେବେ ଭାବି ବି ନଥିବ। ତ ନିଜ ଭିତରେ ଏହି ତିନୋଟି ଗୁଣ ବାହାର କରି ନିଅନ୍ତୁ। ପ୍ରଥମ, ତମର ଲକ୍ଷ୍ୟକୁ ପାଇବାର ଇଚ୍ଛା ଓ ଭଲ ପାଇବା। ଇଏ ଆପଣଙ୍କୁ ତାହା କରେଇ ପାରେ ଯାହା ତୁମେ କେବେ କରିପାରୁନଥିବ। ଦ୍ୱିତୀୟଟି ହେଲା ସାହସ। ସଙ୍କଟ ଉଠାଇବା ଦକ୍ଷତା। ଇଏ ଆପଣଙ୍କୁ ତାହା କରେଇପାରେ ଯାହା ଆପଣ କରିବାକୁ ଚାହୁଁଛନ୍ତି। ଏବଂ ତୃତୀୟଟି ହେଉଛି ଅନୁଭବ। ଅନୁଭବ ଆପଣଙ୍କୁ ତାହା କହିବ କି ଆପଣଙ୍କୁ କରିବାର କ'ଣ ଅଛି। ତ ଯିଏ ଇଚ୍ଛା, ସାହସ ଏବଂ ଅନୁଭବ ଏହି ତିନୋଟି ଗୁଣକୁ ଦକ୍ଷତା ହାସଲ କରିନେଲା, ତାଙ୍କ ପାଇଁ ଏହି ସଂସାରରେ ଏମିତି କିଛି ନାହିଁ ଯାହା ସେମାନେ ପାଇପାରିବେ ନାହିଁ। ତ ସବୁବେଳେ ଉଲ୍ଲାସରେ କୁହନ୍ତୁ, ରାଧେ ରାଧେ।